ମୁଁ ଶନି କହୁଛି। ମୁଁ ହେଉଛି ଶନି, ଶନିଦେବ। ମୁଁ ସିଏ ନୁହଁ ଯିଏ ତୁମ ଜାତକରେ ବସିଛି। ମୁଁ ସିଏ ଯିଏ ତୁମ କର୍ମରେ ଲୁଚିକି ରହିଛି। ମୁଁ ସୂର୍ଯ୍ୟଙ୍କ ପୁତ୍ର, କିନ୍ତୁ ମୋର ତେଜ ନାହିଁ। ତପ ଏବଂ ସଂଯମ ମୋର ସ୍ୱଭାବ। ଏ ଦୁନିଆ ମୋତେ କ୍ରୂର କହେ, କିନ୍ତୁ ମୁଁ ନ୍ୟାୟ କରେ, ତାହା ପୁଣି କାହାକୁ ନ ଡରି। ମୋର ଦୃଷ୍ଟି ଆତ୍ମାକୁ ଆଘାତ କରେ। ମୁଁ ସେଇ ସତ୍ୟ ଦେଖାଏ ଯାହାଠାରୁ ତୁମେ ଲୁଚିବାକୁ ଚେଷ୍ଟା କର। ମୁଁ 7:30 ନୁହଁ, ମୁଁ ସମୟ। ଯେତେବେଳେ ତୁମର କର୍ମ ତୁମ ସାମ୍ନାରେ ଛିଡ଼ା ହୋଇଥାଏ, ମୁଁ ହେଉଛି ସେହି ସମୟ। ନା ମୁଁ ଅଭିଶାପ, ନା ମୁଁ ବରଦାନ। ମୁଁ ତୁମ ଭିତରର ଆଇନା। ଯଦି ତମ ମନ ଶୁଦ୍ଧ, ତେବେ ମୁଁ ତୁମର ରକ୍ଷକ। ଯଦି ତୁମ ମନରେ ପାପ ଅଛି, ତେବେ ମୁଁ ତୁମର ଦଣ୍ଡକର୍ତ୍ତା। ନା ମୋ ପାଖେ ଖଣ୍ଡା ଅଛି, ନା ସେନା ଅଛି, ତଥାପି ମୁଁ ବଡ଼ ବଡ଼ ରଥୀ ମହାରଥୀ ରାଜା ମହାରାଜାଙ୍କୁ ଆଣ୍ଠେଇ ଦିଏ। କାରଣ ମୁଁ ସମୟ ସହ ଚାଲେ, ଆଉ ସମୟ କାହାର ନୁହଁ। ସଭିଙ୍କ ପାଇଁ ଦିନକ 24 ଘଣ୍ଟା। ମୁଁ ରୁହେ ନାହିଁ, ମୁଁ ଟାଳେ ନାହିଁ, ମୁଁ କେବଳ ଅପେକ୍ଷା କରେ। ତୁମ କର୍ମ ମୋତେ ନିମନ୍ତ୍ରଣ କରେ। ମୁଁ ତୁମର କର୍ମକୁ ତୁମକୁ ହିଁ ଫେରାଇ ଦିଏ। ଯେମିତି କରିବ ସେମିତି ପାଇବ। ଶନିବାର ଦୀପ ଜାଳିଲେ ମୋ ପୂଜା ହୁଏ ନାହିଁ। ସତ କହିବା, ଧର୍ମରେ ଚାଲିବା, ଅଧର୍ମ ସହ ଲଢ଼ିବା। ଯିଏ ସତ୍ୟ ପଥରେ ଚାଲେ, ତା ପାଇଁ ମୋ ଦୃଷ୍ଟି ବରଦାନ। ଆଉ ଯିଏ ଛଳ, କପଟ, ମୋହ, ଅଧର୍ମରେ ଲିପ୍ତ, ତା ପାଇଁ ମୋ ଦୃଷ୍ଟି ନାଗର ବିଷ। ମୁଁ ତୁମକୁ ନଷ୍ଟ କରେ ନାହିଁ, ମୁଁ ତୁମକୁ ଭାଙ୍ଗେ ମଧ୍ୟ ନାହିଁ। ମୁଁ ତୁମକୁ ଏତେ ତଳକୁ ଆଣିଦିଏ ଯେ ତୁମେ ସ୍ୱୟଂକୁ ଚିହ୍ନି ପାରିବ ତୁମେ କିଏ। ତମ କର୍ମକୁ କାଚ ପରି ସଫା ରଖ, କାରଣ ଯେବେ ମୁଁ ଆସିବି, ଯେମିତି ତମ ମନରେ ଡର ଭୟ ବଦଳରେ ମୋ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେବ।